ସାଙ୍ଗମାନେ, ଆଜି ମନଷ୍ଟରର ଲାଷ୍ଟ ଦିନ ଆମ ମିନି ଜୁରେ। ଥାନା କି? ହ୍ୟାଲୋ ସାଙ୍ଗମାନେ, ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ଆଉ ଥରେ ସ୍ୱାଗତ। ଆଉ ଆମ ଚ୍ୟାନେଲରେ ସାଙ୍ଗମାନେ 200 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। ତେଣୁ ମୋ ସମସ୍ତ ସବସ୍କ୍ରାଇବର ସାଙ୍ଗମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଆଉ ଡେରି ନକରି ସାଙ୍ଗମାନେ, ଚାଲନ୍ତୁ ଦୁଇଟା ଆମ୍ବ ଗଛ ଆଗ ଲଗେଇଦେବା। ତ ଆମ ଅନୁଗୁଳରେ ସାଙ୍ଗମାନେ ପାତ୍ରପଡ଼ା ଜାଗା ଗୋଟେ ଅଛି, ମା ବାୟାଣୀ ପୀଠ ସେଠି ଅଛି। ତ ସେଠି ବହୁତ ବଢ଼ିଆ ପିକନିକ୍ ସ୍ପଟ୍ ସେଟା। ତ ମୋ ସାଙ୍ଗ କାର୍ ନେଇକି ଆସିଥିଲା, ତ ସେଠିକି ଆମେ ଭୋଜି କରିବା ପାଇଁ ଯାଇଥିଲୁ। ତ ବହୁତ ମଜାମସ୍ତି କଲୁ ଆଉ ବଢ଼ିଆ ସେ ଭୋଜି ଭାତ କଲା ପରେ ତ ସେଠୁ କିଛି ଦୂରରେ ମାନେ ବହୁତ ବଢ଼ିଆ ଜାଗା, ଲୋକେସନ୍ଟା ବହୁତ ବଢ଼ିଆ ଥିଲା। ଆଉ କିଛି ବୁଲିବା ପାଇଁ ଆମେ କିଛି ବାଟ ଗଲୁ ଭାରି। ତ ସେଟା ବୋଧେ ଆଠମଲ୍ଲିକ ରୋଡ଼ ପଡ଼ିବ। ତ ସେ ରାସ୍ତାରେ ଗଲାବେଳେ ସାଙ୍ଗମାନେ ବହୁତ ସାରା ଆମ୍ବ ଗଛ ଦେଖିଲୁ ଆଉ ନର୍ସରୀ ମଧ୍ୟ ଥିଲା। ତ ମୋ ସାଙ୍ଗ କହିଲା ଯେ ଏଇଠୁ କିଛି ଆମ୍ବ ଗଛ ନେଇଯାଉ, ଟିକେ ଶସ୍ତାରେ ବି ମିଳିଯାଉଛି। ତ ସେ ତା ପାଇଁ କିଛି ଗଛ ଆଣିଲା ଆଉ ମୁଁ ମୋ ପାଇଁ ଏଇ ଦୁଇଟା ଗଛ ଆଣି ପକେଇଲି। ତ ଚାଲନ୍ତୁ ଆକୁ ରୋଇଦେବା। ଆଉ ଏଇଟା ଦେଖିପାରୁଥିବେ, ଆମର ଗୋଟେ ପୁରୁଣା ଆମ୍ବ ଗଛ ଥିଲା ଏଠି। ଏଇଟା କୌଣସି କାରଣରୁ ଖରାପ ହେଇଗଲା। ତ ଏଇ ଗଛ ପାଖରେ ଲଗେଇଦେବା। ଆଉ ତ ଆମର ଫିମେଲ୍ ଚିତା ଦେଖନ୍ତୁ ସାଙ୍ଗମାନେ, ତାକୁ ଯେଉଁ ଅଣ୍ଡା ଦେଇଥିଲେ, ତ ଗୋଟେ ଅଣ୍ଡା ପୁରା ମାନେ ଫଟେଇକି ଖାଇ ଦେଇଛି ନା କ'ଣ, ମାନେ କିଛି ବୁଝା ପଡ଼ୁନି। ଆଉ ବହୁତ ସ୍ମେଲ୍ ବି ହେଉଛି ସାଙ୍ଗମାନେ। ତ କିଛି କଥା ନାହିଁ ସାଙ୍ଗମାନେ, ଆଉ ଗୋଟେ ଆଉ ତ ସବୁ ଅଣ୍ଡା ଠିକ୍ ଠାକ୍ ଅଛି। ତ ଲାଗୁଛି ତ କିଛି ଅସୁବିଧା ଆଉ ଆଗକୁ ହେବନି। ଆଉ ତ ଭିଡ଼ିଓ ଇଣ୍ଟ୍ରୋ ଦେଖି ଆପଣମାନେ ଜାଣିପାରୁଥିବେ ମୁଁ ଆଜି କ'ଣ କହିବା ପାଇଁ ଯାଉଛି। ତ ଦେଖନ୍ତୁ, ଆମର ମନଷ୍ଟରକୁ ଆମର ମିନି ଜୁରୁ ବାହାର କରିବା ପାଇଁ ପଡ଼ିବ, କାରଣ ଇଏ ବହୁତ ଏଗ୍ରେସିଭ୍ ସାଙ୍ଗମାନେ। ଆଉ ଆମର ଖାସ କରି ଲିଓ ଅଛି, ତ ତାକୁ ଇଏ ପୁରା ମାନେ ଆଟାକ୍ କରୁଛି ସଦାବେଳେ। ଆଉ ଆମର ମିନି ଜୁକୁ ମାନେ ପୁରା ଯେମିତି ଧ୍ୱଂସ ବିଧ୍ୱଂସ କରିଦେଲା ଭଳିଆ ତାର ଆଟିଚ୍ୟୁଡ଼୍ ପୁରା। ମାନେ ସବୁ ଯେତେ ସବୁ ନୂଆ କୁକୁଡ଼ା ଆସନ୍ତୁ କି ସେ ଯେଉଁମାନେ ବି ଅଛନ୍ତି, କେବଳ ଆମର ତାର ଯେଉଁ ଦୁଇ ତିନିଟା ଫିମେଲ୍କୁ ଛାଡ଼ିଦେଲେ ଆଉ ସମସ୍ତଙ୍କୁ ମାନେ ପୁରା ଖତରନାକ ଆଟାକ୍ କରୁଛି ସଦାବେଳେ। ତ ଇଚ୍ଛା ନଥିଲେ ବି ସାଙ୍ଗମାନେ ଆକୁ ମୁଁ ବାହାର କରିବା ପାଇଁ ବାଧ୍ୟ ହେଲି। ଆଉ ତ କିଛି ଭାଇମାନେ ଆଗରୁ ଏମିତି ଖୋଜୁଥିଲେ କି ତମେ ତ ସେଲ୍ କରିବା ପାଇଁ ଚାହୁଁଛ, ତ ଆକୁ ଦେଇଦିଅ, ଆମେ ଭୋଜି କରିଦେବୁ। ତ ଆମ ଗାଁ ପିଲା ସାଙ୍ଗମାନେ, କିନ୍ତୁ ମୋତେ ଇଚ୍ଛା ହେଲାନି ଦେବା ପାଇଁ, କାରଣ ମୁଁ ଏମିତି କାହାକୁ ଖୋଜୁଥିଲି ଯେ କାହାକୁ ନେଇ ରଖିବ। ମୁଁ ଖାଇବା ପାଇଁ କାହାକୁ ଦେବା ପାଇଁ ଚାହୁଁନଥିଲି। ତ ଆଜି ସେମିତି ହେଲା। ଆମ ଗାଁର ଗୋଟେ ପିଲା ଅଛି, ପୁତୁରା ଲାଗିବ। ତ ସେ ଆମର ଦେଶୀ କୁକୁଡ଼ା ବିଜନେସ୍ କରୁଛି, ସେ ଫାର୍ମିଂ କରୁଛି। ଆଉ ତ ତାକୁ ମନଷ୍ଟରକୁ ସେଲ୍ କରିଦେବା ଆଜି। ସେ ଆସୁଛି ନେବା ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, କେମିତି ଡରିକି ମାନେ ତା ଲୋମ ସବୁ ଯେମିତି ଲୋମ ଟାମ୍ପୁଡ଼ି ଯାଏ, ତ ସେମିତି ହେଇକି ଅଛି ଆଉ ଯାଉଛି। କ'ଣ କରିବା ଆଉ ସାଙ୍ଗମାନେ, ଦେବା ପାଇଁ ତ ଜମା ଇଚ୍ଛା ନାହିଁ, କିନ୍ତୁ ଏମିତି ହଇରାଣ କରୁଛି ମୋତେ, ତ ବାଧ୍ୟ ହେଲି ଦେବା ପାଇଁ। ଆଉ ତ ଦେଖିବା ସାଙ୍ଗମାନେ, ଆଗକୁ ମୁଁ ତା କୁକୁଡ଼ା ଯେଉଁଠି ରଖିଛି, ଯେଉଁଠି ଚାଷ କରୁଛି କୁକୁଡ଼ା ଚାଷ, ତ ତା ଘରକୁ କେବେ ଯାଇକି ଆମେ ମନଷ୍ଟର ଭିଡ଼ିଓ ଆଣିବା, ସେ କ'ଣ କେମିତି ସେଠି ରହୁଛି, ସେଠି ବି ଆଟାକ୍ କରୁଛି ନା କ'ଣ, ତ ଆଗକୁ ମୁଁ ଦେଖେଇବି ଭିଡ଼ିଓରେ। ଆଉ ତ ଆଜି ତ ହେଇପାରିବନି, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ସାଙ୍ଗମାନେ ଏଇ ଜିନିଷଟା ଦେଖେଇବି। ଆଉ ଆମର ଲିଓକୁ ଦେଖନ୍ତୁ ସାଙ୍ଗମାନେ, ସେ କେମିତି ମାନେ ମନଷ୍ଟରକୁ ଖୋଜୁଛି ଯେ କୁଆଡ଼େ ଗଲା ସିଏ। ମାନେ ସଦାବେଳେ ତାକୁ ଆଟାକ୍ କରେ ନା, ତ ଡରିକି ସଦାବେଳେ ଏମିତି ଅନଉଥାଏ ଯେ କେଉଁ ପଟୁ ସେ ଆଟାକ୍ କରିବ କ'ଣ। ତ ତାକୁ ତ ପାଉନି ଏବେ, ଆଉ ସବୁଆଡ଼େ ଡୁଙ୍ଗିଛି, କୁଆଡ଼ୁ ଅଚାନକ ହମଲା ହେବ କି କ'ଣ। ଆଉ କିନ୍ତୁ ଇଏ ଜାଣିନି ଯେ ଇଏ ଆଜିଠୁ ଆମର ନୂଆ କିଙ୍ଗ ହେଇଗଲା ବୋଲି। ଆଉ ତ ଆଜିର ଭିଡ଼ିଓ ସାଙ୍ଗମାନେ ଏଇଠି ରଖିଲି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।